ଭୁଆ ବୁଲେଇବା କୌଣସି କିଛି ଆପଣ କୁହନ୍ତୁ ନାହିଁ, ଆମେ ଜାଣିଛୁ ଯେ ଆପଣ କାହାକୁ ଧରିକି କଣ ପାଇଁ ଆସିଛନ୍ତି ଆମେ ଠିକ ଜାଣିଛୁ। ଏଟା ଭୁଆ ବୁଲେଇ ପଳେଇବେ, ସାଂକ୍ସନ୍ ତ ହେଇସାରିଛି, ଆପଣ କଣ କରିବେ? ଆଉ କିଛି କଲା ଭଳି ଆପଣ ସାଂକ୍ସନ୍ ହେଇଛି, ଟେଣ୍ଡର ହବ, ଗଭର୍ଣ୍ଣମେଣ୍ଟର ନିୟମ କହୁଛି ସାଂକ୍ସନ୍ ହେଇଛି, ଟେଣ୍ଡର ହବ। ଆଉ ଅଧିକା କଣ କରିବେ କି ଆପଣ? ଆଜି ଆସିବେ ପ୍ରତିଶ୍ରୁତି ଭୋଟ ଖଣ୍ଡେ ପାଇବା ପାଇଁ, ନହେଲେ କିଛି କାରଣ ନାହିଁ ଆପଣଙ୍କର। ମୂଲ୍ୟହୀନ ଆପଣ ସବୁ କରୁଛନ୍ତି, ଜାଣିଛୁ। ଏଜୁକେସନ ଡିପାର୍ଟମେଣ୍ଟର ଡିମାଣ୍ଡ ହଉଛି ଦିଟା ଟିଚରକୁ କେତେବେଳେ ଟ୍ରାନ୍ସଫର କରିବା କଥା ନାହିଁ। ମୁଁ ଗୋଟେ କଣ୍ଟ୍ରାକ୍ଟ ଟିଚର, ମତେ ଟ୍ରାନ୍ସଫର କରୁଛନ୍ତି, ଆପଣ କାପ୍ତା ବୋଲି ବିଧାୟକ ହିସାବରେ ପ୍ରତିଶ୍ରୁତି ଦେଇ ମତେ ଟ୍ରାନ୍ସଫର କରିଛନ୍ତି କାପ୍ତା ବୋଲି ଭୂମିକାରେ କେତେ ଦିଟା ଟିଚର ଜଣେ ଅଛନ୍ତି ସ୍କୁଲ ଚାଲିବ କି ସାର୍? ଆମେ ଦେଖିଛୁ ଆଜ୍ଞା, ଆଜ୍ଞା ଆସୁଛନ୍ତି ଏବେ ପ୍ରଚାର କରିବା ପାଇଁ, କରନ୍ତୁ କାମ। ଆପଣ ବିଧାୟକ ତ ସମସ୍ତେ କରିପାରୁନାହାନ୍ତି, ଆପଣ ଟ୍ରାନ୍ସଫର କରିଦେବେ, ଖାଲି କାମ କରିଛନ୍ତି, କାମ କରିବା କଥା ଦେଖନ୍ତୁ। ଟ୍ରାନ୍ସଫର କରିକି ଇଲେକ୍ସନ ଭୋଟ ନେଇଯିବେ ଆସିକି ଆଉ କଣ? ଏବେ ରୂପ ବାବୁ ଚେୟାରମ୍ୟାନ କଣ କରୁଛନ୍ତି? ଅଣଦେଖା କରୁଛନ୍ତି କୁଦାବଣ୍ଡି ପାଇଁ, ଆମକୁ କର୍ମୀ ହିସାବରେ କରୁଛନ୍ତି। ଆଜି ନଡ଼ିଆ ବାଡ଼େଇକି ଶୁଭ କରିବା, ସମସ୍ତେ ଆସ, ଏଇ ତିନି କିଛି ହବ ନାହିଁ। ପ୍ରତିଶ୍ରୁତି କହିଲି ଇଲେକ୍ସନ ପାଇଁ ପ୍ରତିଶ୍ରୁତି, ନଡ଼ିଆ ଏମିତି କେତେ ବାଡ଼ଉଛନ୍ତି? ଆମେ ଜାଣୁ ପ୍ରକୃତ ବିଧାୟକ କାମ କଲେ ନାହିଁ। ମୁଁ କହୁ ସାରେ, ହଜାର ଥର ଫୋନ କରିଛି ଆପଣଙ୍କୁ, କେବେ ରିସିଭ କରିବେ ନାହିଁ। ଆପଣ ଗୋଟେ ନମ୍ବର ସେଇ ନମ୍ବର ନମ୍ବର କେବେ ଲାଗୁ ବିଏସଏନ ନମ୍ବର କେବେ ଲାଗୁ କୁହନ୍ତୁ ନମ୍ବର ତା ମାନେ କଣ ଏଇଟା ଆପଣ କହୁଛନ୍ତି? ଆପଣ ଯେମିତି କହିବା କଥା ଆପଣ ଭୋଟ ଦେବୁ, କିନ୍ତୁ ଆଜି ବ୍ରିଜ କାମ ଷ୍ଟାର୍ଟ ହବ। ହଉ ଭଉଣୀ ପ୍ରଧାନ ଏଇ ବ୍ରିଜ